ନମସ୍କାର। ଆଜି ଆମେ ଶୁଣିବା ଓଡ଼ିଆ ସାହିତ୍ୟର, ବିଶେଷ କରି ସ୍ୱାଧୀନତା ପରବର୍ତ୍ତୀ ବା 50 ପରବର୍ତ୍ତୀ ଓଡ଼ିଆ କବିତା କ୍ଷେତ୍ରରେ, ଭାବ ଜଗତର ଚେତନା କ୍ଷେତ୍ରରେ ବା ଚେତନ ଜଗତର ଏକ ଅପୂର୍ବ ବିନ୍ଧାଣୀ, ଏକ ଅପୂର୍ବ କାରିଗର, ଶବ୍ଦଶିଳ୍ପୀ, ଜଣେ ବରିଷ୍ଠ ଗରିଷ୍ଠ କବି ଶ୍ରୀଯୁକ୍ତ ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟେ ଅତି ପରିଚିତ କବିତା। ଆପଣମାନେ ସେ କବିତାକୁ ସମସ୍ତେ ଶୁଣିଥିବେ। ଆସନ୍ତୁ ଆଉ ଥରେ ସେ କବିତାକୁ ଅନୁଭବ କରିବା, ତାକୁ ଆଉ ଥରେ ଶୁଣିବା, ହୃଦୟଙ୍ଗମ କରିବା, ବୁଝିବା ଯେ ଏକ ଛୋଟ କବିତାରେ କେତେ ବ୍ୟଞ୍ଜନା ରହିପାରେ, କେତେ ଚମତ୍କୃତ ହେଇପାରେ ଜଣେ ପାଠକ। ଏଇ 14 ଧାଡ଼ିର ଗୋଟେ କବିତା, ଏକ ଚତୁର୍ଦ୍ଦଶ ପାଦି ଗୋଟେ ସନେଟ, ଯାହାର ନାମ ହେଉଛି ଚମ୍ପା ଫୁଲ। ଆମେ ସାଧାରଣ ଭାବରେ ଗୋଟେ ପ୍ରତୀକବାଦୀ କବିତା ଭାବରେ, ଏକ ସ୍ଥିତିବାଦୀ କବିତା ଭାବରେ, ଏକ ଅଭିବ୍ୟକ୍ତିବାଦୀ କବିତା ଭାବରେ, ଏକ ଚିତ୍ରକଳ୍ପବାଦୀ କବିତା ଭାବରେ, ଏକ ମିଥ୍ କବିତା ଭାବରେ ଏଇ କବିତାଟିକୁ ଆମେ ଦେଖିପାରିବା। ଏକ ସ୍ୱତନ୍ତ୍ର ଶୈଳୀରେ ଏ ରଚିତ ଗୋଟେ ସଫଳ ସନେଟ, ଏକ ସଫଳ ଚତୁର୍ଦ୍ଦଶପାଦୀ କବିତା। କବିତାର ନାଁ ଚମ୍ପା ଫୁଲ। କବିତାଟି ଏମିତି ଆରମ୍ଭ ହେଉଛି। ଚମ୍ପା ଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ ଶୁଖିଥିଲା ଭରା ନଈ ଛାତି। ଚମ୍ପା ଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ ଶୁଖିଥିଲା ଭରା ନଈ ଛାତି। ପଥର ତରଳି ଥିଲା ମଶାଣିର ଭୂତ ପ୍ରେତ ଛାଡ଼ି ରଜବତୀ କନ୍ୟା ଲାଗି ଯୋଗିଥିଲା ମଦନରେ ମାତି। ଚମ୍ପା ଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ ଶୁଖିଥିଲା ଭରା ନଈ ଛାତି। ପଥର ତରଳି ଥିଲା ମଶାଣିର ଭୂତ ପ୍ରେତ ଛାଡ଼ି ରଜବତୀ କନ୍ୟା ଲାଗି ଯୋଗିଥିଲା ମଦନରେ ମାତି।